ଇଂରାଜୀ ନବବର୍ଷ 2025 ମସିହା ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କିପରି ରହିବ, ଭାଗ୍ୟରେ କଣ ରହିବ ପରିବର୍ତ୍ତନ, କିପରି କରିବେ ଅଶୁଭତ୍ୱର ପ୍ରତିକାର, ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ଦୀପ୍ତି ରଞ୍ଜନ କର, ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣ ବର୍ଷ ଆରମ୍ଭରୁ ବୃଷ ରାଶି, ସୂର୍ଯ୍ୟ ଅଷ୍ଟମରେ ରହିଛନ୍ତି, ଯାହାକି ବୃଷ ରାଶି ଠାରୁ ଧନୁ ରାଶି ଅଷ୍ଟମ ଭାବ ହେଉଛନ୍ତି। ସେହି କାରଣରୁ ଆପଣ ବିଜନେସ୍ କରୁଛନ୍ତି କିମ୍ବା ଚାକିରି କରିଛନ୍ତି, ଅଧିକ ଆଶା ରଖନ୍ତୁ ନାହିଁ। ଆଶା ରଖିବା ଦ୍ୱାରା ଆପଣ ସୁନିଶ୍ଚିନ୍ତ ସମସ୍ୟାରେ ପଡ଼ିପାରନ୍ତି। ଦ୍ୱିତୀୟ କଥା ହେଉଛି, ଯାହା ମିଳୁଛି ଆପଣ ସେତିକିରେ ସନ୍ତୋଷ ହୁଅନ୍ତୁ। ଦୂରଯାତ୍ରା ରହିଛି, ଭ୍ରମଣର ଯୋଗ ରହିଛି, ମାନ ସମ୍ମାନ ହାନି ହେବାର ମଧ୍ୟ ଯୋଗ ରହିଛି ବୃଷ ରାଶି ବ୍ୟକ୍ତିଙ୍କ ପାଇଁ। ଆହୁରି ମଧ୍ୟ ବୃଷ ରାଶିର ବ୍ୟକ୍ତି ର ମାଲିକ ହେଉଛନ୍ତି, ଅଧିପତି ହେଉଛନ୍ତି ଶୁକ୍ର। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉ, ବାପା ପୁଅ ସାଙ୍ଗରେ ହେଉ, ମା ପୁଅ ସାଙ୍ଗରେ ହେଉ, ଭାଇ ଭଉଣୀଙ୍କ ସହିତ ହେଉ, ଏମାନଙ୍କ ସହିତ କିଛି ବାର୍ତ୍ତାଳାପ ହୋଇପାରେ, ଯାହାକୁ ନେଇ ଅଶାନ୍ତି ଭାବ ଦେଖାଯାଏ। ବିଦ୍ୟାର୍ଥୀମାନେ ଯେତେ ପରିଶ୍ରମ କରିବେ, ଆପଣଙ୍କ ପାଇଁ ଭଲ ହୋଇଥାଏ। ବିନା ପରିଶ୍ରମରେ ଆପଣ ସକ୍ସେସ୍ ହୋଇପାରିବେ ନାହିଁ ଏ ବର୍ଷରେ। କାହିଁକି ନା ଅଷ୍ଟମ ଭାବ ହେଉଛନ୍ତି ବୃହସ୍ପତି, ଯାହା ଫଳରେ ସମସ୍ୟା ରହିଛି। ଭୂମି ବିବାଦ, ଗୃହ ବିବାଦ, ଭାତୃ ବିବାଦ ଲାଗି ରହିଥିଲା। ଆପଣ କେସ୍ କଚେରୀରେ ମଧ୍ୟ ଛନ୍ଦି ହୋଇପାରନ୍ତି। ସତର୍କତା ଆପଣ ଅବଲମ୍ବନ କରନ୍ତୁ। କାହାଠାରୁ କୌଣସି ପ୍ରକାର ଧାର କରଜ କରନ୍ତୁ ନାହିଁ। ଋଣ ଭାର ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏ ବର୍ଷଟି ଆପଣଙ୍କ ପାଇଁ ମଧ୍ୟମ ଧାରଣ ଶୁଭ ରହିଛି। ମେ ମାସ 14 ତାରିଖ ପରେ ବୃହସ୍ପତି ଚଳନ ହେବା ପରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। ବିବାହ ଯେଉଁ ବିଳମ୍ବ ହେଉଥିଲା କିମ୍ବା ବିବାହ ବାରମ୍ବାର ଭାଙ୍ଗୁଥିଲା, ତାହା ମଧ୍ୟ ସଫଳ ପ୍ରାପ୍ତି ହେବ। କେବେଠାରୁ? ମେ 14 ତାରିଖ ପରଠାରୁ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ଆସିବ। କର୍ମରେ ପଦୋନ୍ନତି ରହିଛି, ଗଭର୍ଣ୍ଣମେଣ୍ଟ ଜବର ମଧ୍ୟ ଯୋଗ ରହିଛି। ଆପଣ ପରିଶ୍ରମ କରି ଚାଲନ୍ତୁ, ପରିଶ୍ରମ ଅନୁଯାୟୀ ଫଳ ରହିଛି। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବୃହସ୍ପତି ଯିବେ ଦ୍ୱିତୀୟ, ଧନ ଧାନ୍ୟ ଲାଭ, ସୁଧାର୍ଥ ଲାଭ, ନବ ପଞ୍ଚକେ ମିତ୍ର ଷଷ୍ଠୀ ଧନ ଏକାଦଶସ୍ତୁ ସର୍ବସୁଖ ଭୋଗ। ବୃହସ୍ପତି ଯିବେ, ଯେଉଁ ସ୍ଥାନକୁ ଯାଆନ୍ତି ସେ ସ୍ଥାନର ଉନ୍ନତି କରିଦିଅନ୍ତି। ଦେବ ଗୁରୁ, ଗୁରୁ କେତେବେଳେ ଶିଷ୍ୟର ଖରାପ କରନ୍ତି ନାହିଁ। ଆପଣ ସତର୍କତା ଅବଲମ୍ବନ କରି ଏ ବର୍ଷଟି ଚଳନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ପ୍ରତିକାର ସ୍ୱରୂପ ଆପଣ ଧଳା ମିଠା ପ୍ରତି ଶୁକ୍ରବାର ଯଦି କୌଣସି ବ୍ୟକ୍ତିଙ୍କୁ, କନ୍ୟାଙ୍କୁ ଦାନ କରୁଛନ୍ତି, ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଆହୁରି ମଧ୍ୟ ହଳଦିଆ ବସ୍ତ୍ର କିମ୍ବା ହଳଦିଆ ରୁମାଲ ଆପଣ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ ବର୍ଷଟି ଶୁଭପ୍ରଦ ହେବ। ଆପଣ ଲକ୍ଷ୍ମୀଙ୍କର, କମଳାତ୍ମିକାଙ୍କର କବଚ ଧାରଣ କରିଲେ ବର୍ଷଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ, କୌଣସି ପ୍ରକାର ବିପଦ ଆସିବ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା।